ଥଣ୍ଡା ହେଲେ ସିଙ୍ଗାଣି ବୋଝି ବୋଝିକି ନାକ ପଡ଼ୁଛି ତ ଲାଇନ୍ ପଳେଇଲା। हेलो हाय गुड मॉर्निंग जय जगन्नाथ वेलकम टू माय चैनल सुष्पा ओडिया ब्लॉग आपण आज गोटे नुआ ब्लॉग को स्वागत करुच्ची। केमती अच्छे समस्ते आशा करुच्चे समस्ते भल भल बहुत खुशी भी अच्छा आपण पर समस्ते भले रुहतु बहुत खुशी से रुहत आज तो सांग मैंने थर्सडे थर्सडे तो सेमती किसी स्पेशल हो पार नहीं कहीं ना साधा तो ए जस्ट भात बसई चाट बसई आ देखिले तो पुओ तार छतुआ खाई सारा भाव जी खाली पूजा करी तो कपड़ा गुड़ा सब सफाई रखाई सब नहीं छत पर सुखा सुखी करदेवि तो देन तप देखिए लंच बनाऊे कौन न करे आ गए कथा सांग मैंने जो मैंने चैनल नुआ अच्छे जल्दी जल्दी जाइए चैनल सब्सक्राइब कर दिखाँ बेल आइकन टी अल दबाई दिखाँ ढेर सारा भल पाए लाइक सेयार सब्सक्राइब कर जमा भूल कमेंट गोटे निहाती करेंगे ठीक है सांग चल जावा गो ମୋ ସାଙ୍ଗମାନେ ମୋ ଚା ରେଡ଼ି ଚାହାକୁ ରସ୍କ ବିସ୍କୁଟ ବିସ୍କୁଟ ଆଉ ନାହିଁ ଏତିକି ଅଛି ତ ଯେତିକି ବି ଅଛି ଚଳେଇଦେବା ଆସନ୍ତୁ ସାଙ୍ଗମାନେ କିଏ କିଏ ଚାହା ପିଇବେ ମୋର ଏବେ ପୂଜା ସରିଯାଇଛି ପୂଜା ସରିଯାଇଛି ପୁଅ ତାର ବସିକି ହୋମୱାର୍କ କରୁଛି ମୁଁ ଚାଲିଲି ଏବେ ରୋଷେଇ କରିବା ଠିକ ଅଛି ଆଉ ତା ସାଙ୍ଗମାନେ ଆମେ ବସି ପଡ଼ୁଛୁ ଲଞ୍ଚ ପାଇଁ ସେ ବି ପଳେଇ ଆସିଛନ୍ତି କାମ ଡ୍ୟୁଟିରୁ ଲଞ୍ଚ ପାଇଁ ଆଜି ତ ଭାତ ସୋୟାବିନ ଆଳୁ ତରକାରୀ ଏଇଟା ଦହିବରା ଡାଲ ଫ୍ରାଏ ମୁଁ ଆକ୍ଚୁଆଲି ରୋଷେଇ ଟାଇମ୍ରେ ଆପଣମାନଙ୍କୁ ଦେଖେଇନି ରୋଷେଇ କଲା ଟାଇମ୍ରେ କାରଣ ମୁଁ ଟିକେ ଫୋନ୍ରେ ବିଜି ଥିଲି କଲ୍ରେ ଟିକେ ବିଜି ଥିଲି ଯେହେତୁ ମୁଁ ଦେଖେଇନି ଚାଲନ୍ତୁ ଖାଇବା ଲଞ୍ଚଟା ସାରିବା ତାପରେ କ'ଣ କରୁଛୁ ଆଜି ଦେଖିବା ତ ଗୁଡ୍ ଇଭିନିଙ୍ଗ ସାଙ୍ଗମାନେ ଭେରି ଗୁଡ୍ ଇଭିନିଙ୍ଗ ଆଉ ଏଠି ଆମର ମ୍ୟାଡ଼ାମ୍ ଆମର ଓଳଉଛନ୍ତି ଘରଦ୍ୱାର ସବୁ ସଫାସଫି କରୁଛନ୍ତି ମୋର ପ୍ରିୟ ଧର୍ମ ପତ୍ନୀ ମୋର ଅର୍ଦ୍ଧାଙ୍ଗିନୀ ଅଲି ଅଳି ଏ କୈରବାଳା ବିଶିକେଶନ ତ ଓଳାଓଳି କରୁଛନ୍ତି ତାପରେ ଆଉ ଇଏ ହଁ ଓ ଗଡ଼ ଜିତିଦେଲା ଓକେ ତ ଗାଇସ୍ ଆମର ସବୁ ଘରଦ୍ୱାର ସବୁ କ୍ଲିନ୍ ସବୁ ସଫା ସଫି ହେଇଗଲାଣି ବେଡ୍ ଫେଡ୍ ବି ସବୁ ପୁରା ସଜେଇ ସାରିଲାଣି ଆଉ ଟୋକା ଆମର ପଡ଼ୁଛି ବସିକି ମାଡ଼ ହେଇଛି ବୋଲି ସେ ମନକୁ ବସିକି ପଡ଼ୁଛି ସେ ତାର ମୁନି କ'ଣ କଲା ପୁଣି ଏଥିରେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା ଘରଦ୍ୱାର ପୁରା ପରିଷ୍କାର କରିକି ସଜା ସଜା କରିଲାଣି କ'ଣ କରୁଛ କ'ଣ କରୁଛ ଓକେ ବାସନ ମଜା ସରିନଥିଲା କି ମୋଠୁ ଭଲ ତମେ ମାଜ କଣ ଗୋଟେ କହୁଥିଲି ଭୁଲି ଗଲି ମୁଁ କହିଲି କାମ ସରିନି କି ଚକୁଳିବା କାଲି କଣ କରିଥିଲ ପରା ଚକୁଳି ଫ୍ରିଜରେ ଅଛି ନା କରିବ କରିବା ରେଡି ପିଆଜ ପଡିବ ଆଉ କଣ ଧନିଆ ପତ୍ର ସକାଳେ ବିକା ଆସୁଛି ସେପଟେ ରଖି ଯାଇଥିଲେ ହେଇଥାନ୍ତା ତା ଗୋଟେ ଜିନିଷ ଖାଇ ଦେଖଉଛି ମୁଁ ଡବାରେ ସବୁ ଲେଖିକି ରଖିଥିଲି ଗରମ ମସଲା ନାଇଁ କାରଣ ଜଣାପଡ଼ୁନି କୋଉଟା ଗରମ ଗରମ କୋଉଟା ଚିକେନ କିଛି ଜଣାପଡ଼ୁନି ଆଉ ଲେଖା ଆରେ ଏଇଟା କ'ଣ ଏଇଟା ଲଙ୍କା ଗୁଣ୍ଡଟା ତ ଜଣାପଡ଼ିଯାଉଛି ଆହୁରି ଏମିତି ଲେଖିଥିଲି ଏଇ ଚିକେନ ମସଲା ଏ ତଳେ ଲେଖା ହେଇଛି ଆହୁରି ବି କେତେଟା ଲେଖିକି ଡବାର ତାରି ଭିତରେ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ଲଙ୍କା ଗୁଣ୍ଡ
ହଳଦୀ ଗୁଣ୍ଡ ସବୁ ଗୁଣ୍ଡ ଆମର ପୁରା ସଜେଇକି ରଖିଦେଇଛି। ପାଣି ପିଇକି ଓଗାଳି ଦେଲା ଯେ, ହସି ହସି ଓଗାଳି ଦେଲା ଯେ, ପାଣି ପୁରା ଘର ସାରା ପୁରା ପାଣି। ତାକୁ ପୁଣି ଏକାଥରେ ସେ ପାଣି ଯେଉଁ ହେଲା ତାକୁ ଆସିକି ପୁଣି ପୋଛିଲା ବସିକି, ମାନେ ଏକାଥରେ ପାଣି ସହିତ ଘର ପୋଛା ପୁରା ହେଇଗଲା। ଯା ହଉ ମାନିଆ ଗୋଟେ ବୁଦ୍ଧି ପୁରା ଭରା ଭରା ଖାଇଛି କଣ କଲ ତମେ? ଆଚ୍ଛା କାଇଁ ଯୋଉ ଥଣ୍ଡା ହେଇଥିଲା ସିଙ୍ଗାଣି ପୋଛି ପୋଛିକି ନାକ ପଡୁଛି ପାଣି ଯୋଉ ତମକୁ ତାଳରୁ ଯୋଉ ଲାଖିଗଲା ସେ ନାକ ପଡୁଛି କଣ? ଆଚ୍ଛା ସୋୟାବିନ ରେସ୍ ସୋୟାବିନ ଅଛି ସାରିକି ଟିକେ ଚାହା ଟିକେ ଆଣ ପିଇବା। ଓକେ ତ ଗାଇଜ୍, ପୁରା ଆଜି ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, କିନ୍ତୁ ଆମର ଏଠି ଲାଇନ୍ ପଳେଇଲା। ପୁଅ ତାର ଟୋକା ତାର ଏଠି ଫ୍ଲାସ୍ ପକେଇକି ଏଠି ଲେଖୁଛି ପଢ଼ୁଛି, ଆଉ ମୁନି କ'ଣ କରୁଛି ଚାଲନ୍ତୁ ଦେଖିବା। ଅନ୍ଧାର ଅନ୍ଧାରେ କ'ଣ କରୁଛ? ଫ୍ଲାସ୍ ଦେଲି କ'ଣ ଲାଇନ୍ ପଳେଇଲା? ମୋ ପାଇଁ ଗୋଟେ କର, ତମର ମୋର ଖାଇବା ପୁଅ ପାଇଁ କରିଦିଅ ଏବେ। ଡବାରେ ଆମର ରଖିଦେଇଛୁ ଲୁଣ କାଢିକି, ଚାହା ବି ଏପଟେ ବସିଛି, ତ ଅନ୍ଧାର ଲାଇଟ୍ କୁ ଅପେକ୍ଷା କେତେବେଳେ ଆସୁଛି। ପିଆଜ ପକେଇଲେଣି ଅନ୍ଧାରେ ଅନ୍ଧାରେ, ଯାହା ହଉ ସବୁ କାମ କରିଦଉଛ ତାହେଲେ ବିନା ଲାଇଟ୍ରେ ମାନିଆ ପଡ଼େ, ସବୁ ପ୍ରକାର ଗୁଣରେ ପରିପୂର୍ଣ୍ଣ। ହଁ ଆଉ ଗୋଟେ କଣ ଗୋଟେ କହୁଥିଲେ, କଣ କହୁଥିଲେ ଗୋଟେ? ଆଚ୍ଛା ଆଚ୍ଛା, ତାହେଲେ ଆମେ ଗୃହଲକ୍ଷ୍ମୀ ସୋ ରେ ଯିବା। ୱାଟ୍ ଏ ନାଇସ୍ ଏକ୍ସପ୍ଲାନେସନ୍, ଚିଲେଇଲାଣି। ୱାଓ ଗରମ ଗରମ ଚକୁଳି ପୁରା ରେଡି। ଏଟା ପୁଅର ପୁଅର ଗରମ ଗରମ ଚକୁଳି ପୁଅ ତମ ପାଇଁ ଚକୁଳି ଧର। ଧନିଆ ପତ୍ର ନାହିଁ, ସେମିତି ଖାଇଦିଅ ହେ ନା, ଖାଇଦିଅ। ଚାହା ଧରିକି ଆସିଲାଣି, ଓ ଘଣ୍ଟି କିନି ବାଡ଼କୁ ଦେଖ, ନମ କର ନମ କର ସେପଟେ। ଆଉ ଥରେ ଆସିଲୁ ପୁଅ, ଜେଜଙ୍କୁ ଟିକେ ବୁଲେଇ ଦେ ଟିକେ। ମାମା ପୁରା ଦିଲ ଖୋଲା, ମାମା ଅଲୱେଜ୍ ମାମା, ମାମା ଭଳିଆ ନା କିଏ ହେଇପାରିବ ନା କିଏ ଅଛି ଲକ୍ଷେ ଗୋଟେ ଆଉ ଗୋଟେ ପକେଇଛ ଟି ମାନେ ଭଲସେ ବନେଇ ପାରିବନି।
ସାଙ୍ଗମାନେ ଆମେ ଏବେ ବାହାର ଯାଇଛୁ ଟିକେ ଯିବୁ ଟିକେ ଟିଫିନ୍ କରିବା ପାଇଁ, ଟିକେ ଟିଫିନ୍ କରିବୁ, ସେ ତାଙ୍କର ଲଗ୍ ଆଉଟ୍ କରିବେ, ତାଙ୍କର କାମ ସାରିକି ଆସିକି ଯିବା ଦେଖିବା କୁଆଡ଼େ କ'ଣ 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 ଟିଫିନ୍ କରୁଛୁ କ'ଣ କରୁଛୁ। ଠିକ୍ ଅଛି ଚାଲ। ସାଙ୍ଗମାନେ ଆମେ ଆସି ଘରେ ପହଞ୍ଚିଲୁଣି, ଗୋଟେ ମୁର୍ଗୀ ଖାଉଥିଲୁ। ଓକେ, ତ ଗାଇସ୍, ତ ବର୍ତ୍ତମାନ ଆମେ ବସି ପଡ଼ିଲୁଣି ଡିନର କରିବାରେ। ତ ବର୍ତ୍ତମାନ ଏବେ ଡିନରରେ ଆଜି ହେଉଛି ଫ୍ରେଶ୍ ପଖାଳ, ପଖାଳ ସାଙ୍ଗରେ ଏଠି ହେଉଛି ଆମର ଆଳୁ ଭଜା, ତା ସାଙ୍ଗକୁ ଏଇଟା ହେଲା କ'ଣ ସୋୟାବିନ ଆଳୁ ତରକାରୀ, ସକାଳର ସୋୟାବିନ ଆଳୁ ତରକାରୀ ହେଇଥିଲା। ତ ସେଥିପାଇଁ ଆଉ ଡାଲି ଫାଲି କିଛି କଲୁନି, ସକାଳେ ଡାଲି ହେଇଥିଲା ଯେହେତୁ ଡାଲି ଖାଇଦେଇଥିଲୁ। ଆଉ ପଖାଳ ଏପଟେ ହେଲା ଆମର ସୋୟାବିନ ଆଳୁ ତରକାରୀ। ପୁଅ ଏଠି ବସିଛି, ତା ସେଟା ଡ୍ରେସ୍ ପିନ୍ଧିକି ଆସିଗଲାଣି। ଓକେ, ତ ଗାଇସ୍, ତ ସବୁ ତ କାମ ସରିଲା, ଆଉ ଆଜିର ଦିନର ବ୍ଲଗ୍ଟା ବି ଟୋଟାଲି ଆପଣ ଦେଖିଲେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଗାଇସ୍ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଟିକେ ବି ଏତିକି ବି ଭଲ ଲାଗିଥିବ, ନିହାତି ଲାଇକ୍ କମେଣ୍ଟ ସେୟାର୍ ଆଉ ସବସ୍କ୍ରାଇବ୍ ବି ଯେଉଁମାନେ କରୁନାହାନ୍ତି କରିଦେବେ। ତ ଆଜିର ଭିଡ଼ିଓଟାକୁ, ଆଜିର ବ୍ଲଗ୍ଟାକୁ ଗାଇସ୍ ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଆଉ ଥରେ ଦେଖା ହେବା ଗାଇସ୍ ଆଉ ଗୋଟେ ନୂଆ ଜବରଦସ୍ତ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର୍, ଲଭ୍ ୟୁ, ବାଏ ବାଏ।